भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी भजन अन्ताक्षरी। नमस्कार, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ସର୍ବଦେବାଦେବୀଙ୍କ ଉପରେ ଆଧାରିତ ଏହି ଭଜନ ଅନ୍ତାକ୍ଷରୀ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ମୁଁ କଳାକାରମାନଙ୍କୁ ଅନୁରୋଧ କରିବି ଭାଗ୍ୟ ଚିରିକୁଟି ଉଠେଇ ନିଅନ୍ତୁ। ହଁ ମନ୍ମଥ ବାବୁ, ଦୟାକରି ଟିକେ ଅପେକ୍ଷା କରନ୍ତୁ। ସୁଭାଷ ଭାଇ ନମସ୍କାର। ନମସ୍କାର, କହିବାର ଅଛି ଆକ୍ଚୁଆଲି ସତରେ ଏଇ ଚିରିକୁଟି ପ୍ରଥା ହିଁ ଉଠେଇ ଦିଅନ୍ତୁ। ତାର କାରଣ ହେଉଛି ମୋର ଇଚ୍ଛା ଆଜ୍ଞା ଯେ ଝିଅମାନେ ହେଉଛନ୍ତି ମଧ୍ୟମ ଦଳ ରହିବା ଉଚିତ, କାରଣ ସେ ମା ଆଚ୍ଛା ମଧ୍ୟମ, ଏବଂ ପୁଅମାନେ ପଞ୍ଚମ ଦଳ ରହିବା ଉଚିତ, ସେମାନେ ହେଉଛନ୍ତି ପା ପାପା। ଆଚ୍ଛା ଆଚ୍ଛା, ତେଣୁ ମୁଁ ଭାବୁଛି ଝିଅ ଅଲଗା ପୁଅ ଅଲଗା ହେଲେ ଆଜି ଗୋଟେ ନୂଆ ରକମ ହଉ। ହଉ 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 ହଉ, ଠିକ୍ ଅଛି ଠିକ୍ ଅଛି। ଆମର ବିଗତ ଅଧ୍ୟାୟରେ ଏମିତି ଘଟିଛି, କିନ୍ତୁ ଚିରିକୁଟି ମାଧ୍ୟମରେ ଘଟିଛି। ଆଜି ଆପଣଙ୍କ ଅନୁରୋଧରେ ଏ କଥା ଘଟିଯାଉଛି, ଝିଅ ଝିଅ ପୁଅ ପୁଅ। ଆଜ୍ଞା, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି ସୁଭାଷ ଭାଇ, ଆପଣଙ୍କୁ ମୁଁ ଅନୁରୋଧ କରିବି ଅତିଥି ଆସନ ଗ୍ରହଣ କରନ୍ତୁ। ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଉଭୟ ଦଳର କଳାକାରମାନେ ଆସନ ଗ୍ରହଣ କରିନେଲେଣି, ଅତିଥି ଆସନ ମଧ୍ୟ ସୁଭାଷ ଭାଇ ଗ୍ରହଣ କରିସାରିଛନ୍ତି। ଆରମ୍ଭ କରିବା ଆଜିର ଅଧ୍ୟାୟ, ସର୍ବଦେବାଦେବୀଙ୍କ ଉପରେ ଅଧ୍ୟାୟ, ଆଉ ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଜି ଅନ୍ତ ଅକ୍ଷର ଦାୟିତ୍ୱ ମୋର, ସୁଭାଷ ଭାଇ ବସିଛନ୍ତି, ତାଙ୍କର ଗୋଟିଏ ଗୀତ ମାଙ୍କର ଗୀତରୁ ମୁଁ ଆଜି ଆରମ୍ଭ କରିବାକୁ ଇଚ୍ଛା କରୁଛି, ଆଉ ତାର ଅନ୍ତ ଅକ୍ଷରରେ ପ୍ରଶ୍ନଟିଏ ଆସିବ, ଯିଏ ଉତ୍ତର ଠିକ୍ ଦେବ ସିଏ ଆରମ୍ଭ କରିବେ। ଏ ଘଟକ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା, ଏ ଘଟକ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ହାତୀ ଘୋଡ଼ା କିଣି ରଖିଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ଏ ଘଟକା ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗ ଲତା। ଆମର ଅନ୍ତ ଅକ୍ଷର ବାହାରି ଆସିଛି, ତ ଏଇ ତ ଅକ୍ଷରକୁ ଆଜି ଅଧ୍ୟାୟ ଖେଳିବା। ମୁଁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ, ହାତ ଟେକିବାକୁ ପଡ଼ିବ ଉତ୍ତର ଦେବା ପାଇଁ। ମୁହଁ ଧୁଆ ଦାନ୍ତ ଘଷା ସରିଲା ପରେ ଜଗନ୍ନାଥଙ୍କର ଯେଉଁ ବାସି ଲୁଗାପଟା ଥାଏ ତାକୁ ସବୁ ଓହ୍ଲାଓହ୍ଲି କରି ନୂଆ ପିନ୍ଧାଯାଏ, ସେଇ ନୀତିକି କ'ଣ କୁହାଯାଏ? ଏପଟେ ତ ହାତ ଜମା ଉଠି ନାହିଁ। ମଇଲମ, ମଇଲମ ନୀତି, ଠିକ ଉତ୍ତର। ମଇଲମ ନୀତି, ଠିକ ଉତ୍ତର ଦେଇଛନ୍ତି ପଞ୍ଚମ ଦଳ। ଆଉ ତ ଅକ୍ଷର, ତ ଅକ୍ଷରରେ ବାଜି ଲାଗିଛି, ତ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ତାକୁ କିଏ ବୋଲୁ ଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁ ଥାଇ ଗୋ ପରମ ଦୟାଳୁ ହରି, କାହିଁ ଦେଖିଛ କି ମାମୁକୁ ଭଣଜା, କାହିଁ ଦେଖିଛ କି ମାମୁକୁ ଭଣଜା, ଜୀବନେ ପକାଏ ମାରି, ତାକୁ କିଏ ବୋଲୁ ଥାଇ ଗୋ ପରମ ଦୟାଳୁ ହରି, ତାକୁ କିଏ ବୋଲୁ ଥାଏ ଗୋ ପରମ ଦୟାଳୁ ହରି। ସୁନ୍ଦର ଭାବେ ପାରି କରିଛନ୍ତି, ର ଅକ୍ଷରରେ ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳ ପାଖରେ, ମଧ୍ୟମ ଦଳ ର ଅକ୍ଷରରେ ସର୍ବଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ। ଋଣୁ ଛୁଣୁ ଋଣୁ ଛୁଣୁ ଋଣୁ ଛୁଣୁ ସୁଭି ସୁଭି କାହା ପାଦ ଘୁଙ୍ଗୁର, ଋଣୁ ଛୁଣୁ ଋଣୁ ଛୁଣୁ ଋଣୁ ଛୁଣୁ ସୁଭି ସୁଭି କାହା ପାଦ ଘୁଙ୍ଗୁର, ଦିବସର ମଧୁର।
আচ্ছা র অক্ষর পারি করে দিয়েছেন, সেই র অক্ষর পুঁ ফে পঞ্চম দল পঞ্চম দল র অক্ষর সর্বদেবাদেবী ভজন আরম্ভ করবার সময় এবে। রবি রাজা সিনা পূজা পায়ে আপনা দেশরে বাবু আপনা দেশরে কবি পূজা পূজা পায়ে মানে রাজা কবি কি তুমি সর্ব দেবাদেবী সহ তুলনা করে দল র অক্ষর পারি হয়ে পারিব পারি হয়ে পারিব র র র নাই র নাই র রে চণ্ডীপাঠ রং রং দুঃখর সহ কৌতি পঞ্চম দল দুঃখর সহ কৌতি তোম মানক উপরে গোটে মাইনস পয়েন্ট লাগিগলা। সুভাষ ভাই পাখক আসবাক চাহি সুভাষ ভাই যেতবে অন্তাক্ষরী আপনার প্রতিযোগী হয়ে বসুলে মাইনস পয়েন্ট লাগুলা ঘরক ফেরিলা পরে ভাউজঙ্কর কোণ মতামত লা কবে কি টিকি আমি আকচুয়ালি অন্তাক্ষর তো সমস্ত দেখা ভাল লাগে মো পরিবার দেখা ভাল লাগে মেন কথা হচ্ছে সে জাগিছি যে জিতবার মজা সবুলে পাইছি তাকে টিকে টিকি হারবার দুঃখ হারবা উচিত। আচ্ছা তেমন সে খুব পছন্দ করে যে তুমি মধ্য বহুত সময় জিতলে টিকে টিকে হারিলে মধ্যে ভাল মানে হারিবার অনুভূতি থিলে হি জিতিবার মজাটা বহুত দ্বি গুণ লাগে। গোটা বড়িয়া কথা হচ্ছে যে বাঘ জম্প করে শিকার উপরক সে আগে প্রথমে টিকে পছকু যায়। র অক্ষর পাশ হয়ে আসছি মধ্যম দল পাখক মধ্যম দল র অক্ষরের সর্বদেবাদেবী ভজন আরম্ভ করবার সময় মাইনস পয়েন্ট হয়ে যাই না র অক্ষর লা ক অক্ষর বাজি আসি পৌঁছে যাই পঞ্চম দল পাখে পঞ্চম দল ক অক্ষর সর্বদেবাদী বিভাজন আরম্ভ করবার সময় কহরে কিয়েছে সবুজয় বন নীল আকাশে ছটকায় তা জ্যোতির প্রকাশে কথারে যার বহিরে পবন কথারে যার বহিরে পবন কহ কাহা আদেশরে বরসা যে বরসে কহরে অক্ষর নথিলা হেলে ক অক্ষর পারি করে দিয়েছেন পঞ্চম দল স অক্ষরর বাজি ছাড়ি দিয়েছেন মধ্যম দলক পাই মধ্যম দল স অক্ষরে সর্বদেবাদেবী ভজন আরম্ভ করিবার সময় এবি শিব হি
ହକ୍ଷର ବାଜି ଆସି ପହଞ୍ଚିଯାଇଛି ପଞ୍ଚମ ତଳ, ପଞ୍ଚମ ତଳ ହ ଅକ୍ଷରରେ ସର୍ବଦେବ ଦେବୀ ଭଜନ ଆରମ୍ଭ କରିବାର ସମୟ। ମୋ ଫୁଲ ଚନ୍ଦନରେ ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋର କଣ୍ଠି ଧନ। ତୁ ମୋ ସପନ, ତୁ ମୋ ଜୀବନ, ତୁ ମୋର କଣ୍ଠି ଧନ। ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ମଧ୍ୟମ ଦଳ ନ ଅକ୍ଷରରେ ସର୍ବଦେବ ଦେବୀ ଭଜନ ଆରମ୍ଭ କରିବାର ସମୟ। ଏବେ ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ନାଲି ସିନ୍ଦୁରକୁ ପିନ୍ଧି ମନ୍ଦାର ଅକ୍ଷରର ବାଜି ପଞ୍ଚମ ଦଳ ପାଇଁ। ଏ ରାଧା ଦେଇଛି ବଇଁ ଶିରାଣ, ମା ଦେଇଛି ପଣ ତରାଣ। ଏ ରାଧା ଦେଇଛି ବଇଁ ଶିରାଣ, ମା ଦେଇଛି ପଣ ତରାଣ। ଧନ ଫେରିଆ ଫେରିଆରେ ଗୋଠ ଗୋପାଳ କଳା ମୋହନ, ରାତ ଫେରିଆ ଫେରିଆରେ ଗୋଠ ଗୋପାଳ କଳା ମୋହନ। ମା ଦେଇଛି କଣ ତରାଣ, ଏଇଥର ମନେ ପଡ଼ୁଛି ନାଇଁ ରେ ଗୋଟେ ପଏଣ୍ଟ ନେଇସାରିଲା ପରେ ୟା ଭିତରେ ଭାବନା ହେଇଯାଇଛି। ମୁଁ ପୁଣି ଆଉ ଥରେ ଆସୁଛି ସୁଭାଷ ଭାଇଙ୍କ ପାଖକୁ। ସୁଭାଷ ଭାଇ, ସେଇ ଭାଉଜଙ୍କ ଉପରେ ପ୍ରଶ୍ନ କରିବି, ଭାଉଜ ଗାୟିକା ଆପଣ ଗାୟକ, ସିନେମାରେ ଯେମିତି ହିରୋ ହିରୋଇନ୍ ମିଶିକିରି ବେଳେବେଳେ ବର୍ଷାରେ ଶୀତରେ ଯେମିତି ଗାଆନ୍ତି ଗୀତ, ଘରେ ସେମିତି କେବେ ଗୀତରେ ଆସର ହୁଏନି ଆପଣଙ୍କର? ବହୁତ ସମୟରେ ହୁଏ, ବହୁତ ସମୟରେ ହୁଏ। ସେ ହେଲା ଓଡ଼ିଶୀ ବାଲା ଆଉ ମୁଁ ହେଲି କ୍ଲାସିକାଲ ବାଲା। ଆଜ୍ଞା, ମାନେ ମୁଁ ମଧ୍ୟ ତାଠାରୁ କିଛି ନେଇକିରି ଗୀତ କରେ ଆଉ ସେ ମଧ୍ୟ ତାଠାରୁ କିଛି ମାନେ ଓଡ଼ିଶୀ ନେଇକିରି କ୍ଲାସିକାଲ ଗୀତ କଲେ କିମ୍ବା କୌଣସି ସ୍ୱର କଲେ ସେଇ ଭାରି ଖୁସି ହୁଏ। ନ ଅକ୍ଷର ନ ଅକ୍ଷରର ବାଜି ପହଞ୍ଚି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ନ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ। କଣ ନ ଅକ୍ଷର ପାରି ହେଇପାରିବ କି ନାଇଁ କୁହ? ମନେ ପଡ଼ୁନି, ଦୁଃଖର ସହିତ କହୁଛି ମଧ୍ୟମ ଦଳ, ତମ ମାନଙ୍କ ଉପରେ ଗୋଟାଏ ମାଇନସ ପଏଣ୍ଟ ଲାଗିଗଲା। ଏବେ ନ ଅକ୍ଷର ପାରି ହେଇ ଆସିଲା ପଞ୍ଚମ ଦଳ, ପଞ୍ଚମ ଦଳ ନ ଅକ୍ଷର ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ। ଏବେ ହୃଦୟ ମନ୍ଦିରେ ପଦ୍ମପାଦ ପଢୁଥରେ ସଫଳ ହେଉ ଏଇ ଜନମ ଲଭି ଆଶିଷ ତବ। ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ ମୋ ହୃଦୟ ମନ୍ଦିରେ ପଦ୍ମପାଦ ପଢୁଥରେ। ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ ଶିବ ଶମ୍ଭୁ ମହାଦେବ। ଏଇଥର ନ ପାରି ହେଇଯାଇଛି ଆଉ ପଏଣ୍ଟ ଲାଗିନି। ବ ଅକ୍ଷରର ବାଜି ଆସି ପହଞ୍ଚିଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ବ ଅକ୍ଷରରେ ସର୍ବଦେବାଦେବୀ ଭଜନ ଆରମ୍ଭ କରିବାର ସମୟ। ଏବେ ଜଣାଉଛି ତୁମ ପାଦେ ଛ
ଦାଦିନା। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆମ ଅତିଥି ଅଛନ୍ତି ସୁଭାଷ ଦାସ। ମୁଁ ବର୍ତ୍ତମାନ ସୁଭାଷ ଭାଇଙ୍କୁ ଅନୁରୋଧ କରିବି। ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ସର୍ବଦେବାଦେବୀ ଭଜନ, ଆପଣ ଗାଇଥିବା ଭଜନର ଶବ୍ଦ ରଖନ୍ତୁ, ସେମାନେ ପରିବେଷଣ କରିବେ। ପ୍ରଥମେ ପଞ୍ଚମ ଦଳ ପାଇଁ ଆରମ୍ଭ କରିବା ମାଙ୍କ ଠାରୁ। ଦୁର୍ଗା ଶବ୍ଦ ହେଲା ଦୁର୍ଗା। ଦୁର୍ଗା ମା ଥରଟେ ଆସନ୍ତ ନାହିଁ, ମାଗୁ ଥରଟେ ଆସନ୍ତ ନାହିଁ। ବରଷ କେ ନୁହେଁ ସବୁଦିନ ପାଇଁ, ବରଷ କେ ନୁହେଁ ସବୁଦିନ ପାଇଁ। ଧର ଧାମ ଚମକାଇ ଥରଟେ ଆସନ୍ତ ନାହିଁ, ମାଗୁ ଥରଟେ ଆସନ୍ତ ନାହିଁ। ଦୁର୍ଗା ମା ଥରଟେ ଆସନ୍ତ ନାହିଁ, ମାଗୁ ଥରଟେ ଆସନ୍ତ ନାହିଁ। ବହୁତ ବଢ଼ିଆ, ଦୁର୍ଗା ଶବ୍ଦ ପାରି ହେଇଯାଇଛି। ସୁଭାଷ ଭାଇ, ଏବେ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ। ଆମେ ଶ୍ରୀଫଳକୁ ଯାହା କହୁ, ଶ୍ରୀଫଳ ନଡ଼ିଆ, ନଡ଼ିଆ ଶ୍ରୀଫଳର ଅନ୍ୟ ନାମ ନଡ଼ିଆ। ନଡ଼ିଆ ଶବ୍ଦରେ ସର୍ବଦେବାଦେବୀ ଭଜନ, ସୁଭାଷ ଭାଇ ଗାଇଥିବା ଭଜନ ଆରମ୍ଭ କରିବାର ସମୟ ଇଭି। ବହୁତ ବଢ଼ିଆ, ବହୁତ ବଢ଼ିଆ, ନଡ଼ିଆ ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳ, ସୁଭାଷ ଭାଇ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ଶବ୍ଦ ରଖନ୍ତୁ। ପଞ୍ଚମ ଦଳ ପାଇଁ ଅତି ସୁନ୍ଦର ଶବ୍ଦ ଦର୍ଶନ, ଶବ୍ଦ ଆସିଲା ଦର୍ଶନ, ଦର୍ଶନ ମନେ ପଡ଼ିଛି ମୋର ଗୋଟେ ବଢ଼ିଆ ଗୀତ। ଆସିଥିଲି କାଳିଆ ତୋ ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଥକାନେ ବି ଚକାୱାକି ଧାଇଁବିନି ମୋହରେ, ଥକାନେ ବି ଚକାୱାକି ଧାଇଁବିନି ମୋହରେ। କରିଦେ ଭିକାରି ମୋତେ ତୋ ଦେଉଳ ଦୁଆରେ, କରିଦେ ଭିକାରି ମୋତେ ତୋ ଦେଉଳ ଦୁଆରେ। ଆନନ୍ଦେ ବେବି ମଗନ, ତୋର ଗୀତ ଗାଇରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବହୁତ ବଢ଼ିଆ ଭାବରେ ଭାବର ଭାବର କଥା ହେଇଗଲା। ଏବେ ସୁଭାଷ ଭାଇ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ। ମଧ୍ୟମ ଦଳ ଶିବଙ୍କ ଉପରକୁ ଆସିଯିବା, ଏବଂ ଗୀତ ହେଉଛି ଜାଗର।
ଜାଗର ଜାଗର ଶବ୍ଦ ଜାଗର ଶବ୍ଦରେ ଶିବଙ୍କର ଭଜନ ସୁଭାଷ ଭାଇ ଗାଇଥିବା ଭଜନ ଆରମ୍ଭ କରିବାର ସମୟ ଏବେ ପଞ୍ଚମ ଦଳ ପାଇଁ ଆଉ ଏକ ଶବ୍ଦ ଦିଅନ୍ତୁ ସର୍ବଦେବାଦେବୀ ଭଜନ ଭାବୁଛି ପଞ୍ଚମ ଦଳ ଏହାକୁ ଗାଇପାରିବେ ନ ପାରିବେ ତେଣୁ ମୁଁ କହିଦେଉଛି ଦେଖିବା ସେମାନଙ୍କ ଉପରେ ନିର୍ଭର କରେ ଗୀତ ହେଉଛି ମୁଁ ଗୋଟେ ଏମିତି ଗୀତ ଗାଇଥିଲି ଯେଉଁଥିରେ ରାମ ଥିଲେ ଶିବ ଥିଲେ ବ୍ରହ୍ମା ବି ଥିଲେ ଜଗନ୍ନାଥ ବି ଥିଲେ ଏମିତି ଗୋଟେ ଗୀତ କିଏ ଜାଣିଥିବ କ'ଣ କହୁଛନ୍ତି ଆପଣଙ୍କ ଗୀତ ଗାଇ ଆମେ ମଣିଷ ଆପଣ ସବୁ ଦେବତାମାନଙ୍କ ନାଁ କହିଲେ କିନ୍ତୁ ଦେବୀମାନେ ଗଲେ କହିଲେ ମୁଁ ସେଇ ଦେବତାମାନଙ୍କ ସହ ଦେବୀମାନଙ୍କୁ ଲଗେଇ ଗୀତ ଗାଉଛି ଯୋଡ଼ି ଦିଅ ଯୋଡ଼ି ଦିଅ ଯଥା ରାମଙ୍କୁ ସତୀ ସୀତା ଯଥା ଶିବଙ୍କୁ ଗିରିସୁତା ଯଥା ବ୍ରହ୍ମାଙ୍କୁ ବେଦମାତା ତଥା ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀଲକ୍ଷ୍ମୀ ମାତା ଜଣେ ନନ୍ଦସୁତ ଜଣେ ସିନ୍ଧୁସୁତ ଜଣେ ନନ୍ଦସୁତ ଜଣେ ସିନ୍ଧୁସୁତ ଯଥା ରାମଙ୍କୁ ସତୀ ସୀତା ଯଥା ରାମଙ୍କୁ ସତୀ ସୀତା କଣ ସୁଭାଷ ଭାଇ ଆପଣ ଖାଲି ଦେବତାମାନଙ୍କ କଥା କହିଲେ ଦେବୀମାନଙ୍କୁ ଯୋଡ଼ିକିରି ଆମର ପାରି କରିଦେଲେ ପଞ୍ଚମ ଦଳ ସେମାନେ ବି ପ୍ରସ୍ତୁତ ହେଇକି ଅଛନ୍ତି ଏବେ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ରଖନ୍ତୁ ଆପଣ ବର୍ତ୍ତମାନ ସେଇ ଦେବତାଙ୍କ ନାଁ ଯେଉଁ ଦେବତାଙ୍କ ନାଁ ମୁଁ କହୁଛି ସିଧା ହନୁମାନ ଆଚ୍ଛା ଦେବତା ଆସିଲେ ହନୁମାନ ହନୁମାନଙ୍କ ଉପରେ ଗୀତ ସୁଭାଷ ଭାଇ ଗାଇଥିବା ଗୀତ ଆରମ୍ଭ କରିବାର ସମୟ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ଏବେ ପଞ୍ଚମ ଦଳଙ୍କ ପାଳି ସୁଭାଷ ଭାଇ ଦିଅନ୍ତୁ ଶବ୍ଦ ପଞ୍ଚମ ଦଳ ପାଇଁ ବହୁତ ସରଳିଆ ଶବ୍ଦ କିଛି କଷ୍ଟ ନାହିଁ ଅନେକ ଗୀତ ଏଥିରେ ଅଛି କାଳିଆ ପଞ୍ଚମ ଦଳ ପାଇଁ କାଳିଆ ମୋର ଗୋଟେ ଭଲ ଗୀତ ମନେ ପଡ଼ୁଛି ସିଧାସଳଖ ମୋ ସହିତ ନାନୀମାନେ ଟିକେ ହୁଳହୁଳି ଟିକେ ପକେଇବେ ଆମେ ଜାଣିପାରିଲୁ କୋଉ ଗୀତ ଜାଣିଛନ୍ତି ଅନାଲୋ ଅନାସୁ ନୟନା ଏତି ସିଲାଣି ନାଲିଆ ବାନା ଅନାଲୋ ଅନାସୁ ନୟନା ଏତି ସିଲାଣି ନାଲିଆ ବାନା ଅଧା ଦର୍ଶନ ହୋଇଲା ଜାଣ କାଳିଆ ପାଇଁ ମନ ଉଛନ ତା ଲାଗି ହେଲେ ପାଟ ବଣା ସେ ଖୋଲି ଦିଏ ପାଟ ଅଗଣା ଅନାଲୋ ଅନାସୁ ନୟନା ଏତି ସିଲାଣି ନାଲିଆ ବାନା ଅନାଲୋ ଅନାସୁ ନୟନା ଏତି ସିଲାଣି ନାଲିଆ ବାନା ଦର୍ଶକ ବନ୍ଧୁ ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ ବିରତି ସମୟରେ ଆମର ଅତିଥି ସୁଭାଷ ଭାଇ ଆଲୋଚନା କରୁଥିଲେ ସେ ବିଗତ ଅଧ୍ୟାୟରେ ଆମର ଧୁନ ପର୍ଯ୍ୟାୟରେ
ଛାନ୍ଦ ଚମ୍ପୁ ଓଡ଼ିଶୀ ପରିବେଷିତ ହୋଇଥିଲା ତାହା ତାଙ୍କୁ ବହୁତ ଆକୃଷ୍ଟ କରିଥିଲା ଆଉ ମୋତେ ଅନୁରୋଧ କଲେ ଯେ ଯଦି ହେଇପାରନ୍ତା ଧୁନ୍ ପର୍ଯ୍ୟାୟରେ ଛାନ୍ଦ ଚମ୍ପୁ ଓଡ଼ିଶୀ ଯଦି ପ୍ରତିଯୋଗୀମାନେ ଗାଇପାରନ୍ତେ ତାଙ୍କୁ ବି ଭଲ ଲାଗନ୍ତା ଆଉ ପ୍ରତିଯୋଗୀମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କଲି ସମସ୍ତେ କହିଲେ ସୁବାସ ଭାଇ କହୁଛନ୍ତି ମାନେ ଆମେ ପ୍ରସ୍ତୁତ ଅଛୁ ପରିବେଷଣ କରିବା ପାଇଁ ତ ବହୁତ ବଢ଼ିଆ କଥା ଦର୍ଶକ ବନ୍ଧୁ ଏବେ ଆରମ୍ଭ କରିବା ସୁବାସ ଭାଇଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଅନୁରୋଧରେ ଆମର ପଞ୍ଚମ ଦଳ ଆରମ୍ଭ କରୁଛନ୍ତି ଅଧ୍ୟାୟ ପଞ୍ଚମ ଦଳ ପାଇଁ ଆପଣ କ'ଣ ରଖୁଛନ୍ତି କୁହନ୍ତୁ ମୁଁ ଭାରି ଗର୍ବ ଅନୁଭବ କରୁଛି ଏଇ କଥା କହିବା ପାଇଁ ଯେ ଆମର ଭଜନ ଅନ୍ତାକ୍ଷରୀର ଯେଉଁ କଳାକାରମାନେ ଅଛନ୍ତି ସେମାନେ ସମସ୍ତେ ରାଜି ଅଛନ୍ତି ଯେ ଆମର ପରମ୍ପରାଗତ ବା ମୌଳିକ ସଙ୍ଗୀତକୁ ସେମାନେ ଗାନ କରିବେ ମୁଁ ଭାରି ଖୁସି ଏଥିରେ ଆସନ୍ତୁ ଯେଉଁ ଓଡ଼ିଶୀ ଆଜି ସାରା ପୃଥିବୀରେ ନାମ ଅର୍ଜନ କରିଛି ଯାହାକୁ ଆମେ ହୁଏତ ସଙ୍ଗୀତ କ୍ଷେତ୍ରରେ ଶାସ୍ତ୍ରୀୟର ମାନ୍ୟତା ଏପର୍ଯ୍ୟନ୍ତ ଆମେ ପାଇନାହୁଁ କିନ୍ତୁ ପ୍ରକୃତରେ ଓଡ଼ିଶୀ ହେଉଛି ଶାସ୍ତ୍ରୀୟ ଏ କଥା ଆମର ଭାଇମାନେ ଆଜି ଭାଇମାନେ ଭଉଣୀମାନେ ସେମାନେ ନିଶ୍ଚିତ ଭାବରେ ପ୍ରମାଣିତ କରିବେ ଆସନ୍ତୁ ପ୍ରଥମେ ପଞ୍ଚମ ଦଳରୁ ଷ୍ଟାର୍ଟ କରିବା ଏବଂ ଓଡ଼ିଶୀ ଆରମ୍ଭ କରିବା ଆଚ୍ଛା ପଞ୍ଚମ ଦଳ ତମମାନଙ୍କ ପାଇଁ ଆସିଲା ଓଡ଼ିଶୀ ଗୋଟିଏ ଗାଇବା ପାଇଁ ଦେଖି ରବି କାଲି ଯମୁନାକୁ ଖାଲି କୁମ୍ଭ ଘେନି ଚାଲି ଗଲା ବେଳ କୁଲମା ନାଲି ଅଧରାର ପାଲି ପଡ଼ି ଗଲା ନାଲି ଅଧରାର ପାଲି ପଡ଼ି ଗଲା ହାଲି ସାଣ ଦିଆ ହାଲି ମୁନ ପରି ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ ମାରି ନୟନ ପ୍ରାନ୍ତ ସାରି ଦେଲା ଲୋମିତ ଧାରି ଦେଲା ବେଳକୁ ଧାରି ହେଉଛି ଚିତ ଧାରି ଦେଲା ବେଳକୁ ଧାରି ହେଉଛି ଚିତ ଚାରି ଦଶ ପୁରରେ ଚାରି ଦଶ ପୁରରେ ପାରିବ କେ ସଙ୍ଗାତ କାଲି ଯମୁନାକୁ ମୁଖାଲି କୁମ୍ଭ ଘେନି ମୁଖାଲି କୁମ୍ଭ ଘେନି ଚାଲି ଗଲା ବେଳକୁ ଲୋମା ସୁନ୍ଦର ଭାବରେ ପରିବେଷଣ କଲ ରବୀନ୍ଦ୍ର ମହାପାତ୍ର ଏବେ ସୁବାସ ଭାଇ ମଧ୍ୟମ ଦଳଙ୍କ ପାଳି ତାଙ୍କ ପାଇଁ କ'ଣ ରଖିଛନ୍ତି କୁହନ୍ତୁ ଆମେ ମଧ୍ୟମ ଦଳକୁ କହିବା ସେ ଚମ୍ପୁ ପରିବେଷଣ କରନ୍ତୁ ବାବରେ ବାବରେ ଚମ୍ପୁ ଆସିଗଲା ମଧ୍ୟମ ଦଳ ଚମ୍ପୁ ଆସିଗଲା ହଁ କରିଛ ମାନେ ଗାଇବାକୁ ପଡିବ ପରିବେଷଣ କରିବାକୁ ପଡିବ ଗାଓ କଣ ଗାଇପାରିବ କୁହ ଚମ୍ପୁ ଗାଇବ ବହୁତ ବଢିଆ ଗାଓ ଗାଓ ଆମ୍ଭେ
ସବୁ ବହୁତ କଷ୍ଟର ପାଠ, କିନ୍ତୁ ଦର୍ଶକ ବନ୍ଧୁମାନଙ୍କର ବହୁତ ମଧ୍ୟ ବହୁତ ପ୍ରଶଂସା ଆସୁଛି, କାରଣ ଓଡ଼ିଶାର ପରମ୍ପରା ସଂସ୍କୃତି ଯେତେବେଳେ ଲିଭି ଲିଭି ଯାଉଛି ସେତେବେଳେ ଭଜନ ଅନ୍ତାକ୍ଷରୀ ମାଧ୍ୟମରେ ଆଉ ଟିକେ ଟିକେ ଏଥିରେ ଦୀପ ଜଳିଲା ଭଳି ତେଲ ଟିକେ ପଡ଼ୁଛି, ଲୋକଙ୍କ ମନ ଭିତରେ ଆସୁଛି। ଏବେ ପଞ୍ଚମ ଦଳ ପାଇଁ ସୁବାସ ଭାଇ, ପଞ୍ଚମ ଦଳ ପାଇଁ କ'ଣ ରଖିବେ? ରଖନ୍ତୁ, ପରମ୍ପରାଗତ ସଙ୍ଗୀତ ଭିତରେ କୀର୍ତ୍ତନ ମଧ୍ୟ ଆସୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ତେଣୁ ଗୋଟେ କୀର୍ତ୍ତନ ପଞ୍ଚମ ଦଳ ଗାଆନ୍ତୁ। ବନ୍ଦିଲୁ ହେ ମହାପ୍ରଭୁ ଗୌରାଙ୍ଗ ସୁନ୍ଦର, ବନ୍ଦିଲୁ ହେ ମହାପ୍ରଭୁ ଗୌରାଙ୍ଗ ସୁନ୍ଦର, ପ୍ରଭୁ ନିତ୍ୟାନନ୍ଦ ପଦ୍ମା ବତୀର କୁମର, ଅଖିଲ ଜୀବେର ପ୍ରଭୁ ଘୋର ଦୁଃଖ ଦେଖି, ଅଖିଲ ଜୀବେର ପ୍ରଭୁ ଘୋର ଦୁଃଖ ଦେଖି, ବୈକୁଣ୍ଠ ତେଜିଲ ପ୍ରଭୁ ଆସନ ଉପେକି, ବୈକୁଣ୍ଠ ତେଜିଲ ପ୍ରଭୁ ଆସନ ଉପେକି। ନଦିଆ ବାଜରେ କିବା ଶୁଭେ ଗଣ୍ଡ ଗୋଲ, ନଦିଆ ବାଜରେ କିବା ଶୁଭେ ଗଣ୍ଡ ଗୋଲ, ତାକେ ତାକେ ଶୁଣି ଅଛେ ହରି ହରି ବୋଲ, ତାକେ ତାକେ ଶୁଣି ଅଛେ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଆଉ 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 କୀର୍ତ୍ତନ କ'ଣ ସୁବାସ ଭାଇ, ଏବେ ମଧ୍ୟମ ଦଳ ପାଇଁ କ'ଣ କହିବେ କୁହନ୍ତୁ? ବର୍ତ୍ତମାନ ଓଡ଼ିଶୀ ଗଲା, ଚମ୍ପୁ ଗଲା, କୀର୍ତ୍ତନ ଗଲା, ଆଉ ଗୋଟିଏ ପରମ୍ପରାଗତ ଗୀତ ଛାନ୍ଦ। ଆଚ୍ଛା, ଛାନ୍ଦ ଆସିଲା ମଧ୍ୟମ ଦଳ, ଛାନ୍ଦ। ମନ୍ତ୍ରୀ ମୁଖ ଶୁଣି କପେ ବିଲ ସଫାଣି ପୁଷ୍ପ କଜାନି ବିଜେ କଲା, ଧନୁସର ଧରି ଆକାଶେ ରହିର ସୁବଳ ଗିରିକୁ ଚାହିଁଲା ଡୋଳି ଦେଖିଲା, ଦୁର୍ବାଦଳ ରାମ ବ୍ରହ୍ମାଣ୍ଡ ସୌଭାଗି ମଦ ବ୍ରହ୍ମାଣ୍ଡ ସୌଭାଗି ଘିନି ଅବତାର ମଦନ ଚାର ଚାର ଡୋଳି ଦେଖିଲା, ଦୁର୍ବାଦଳ ରାମ ଶରୀର। ହବନି କ'ଣ, ହବନି କ'ଣ, ଟିକେ ଅଭ୍ୟାସ ବେଶୀ ନାହିଁ ଆଜିକାଲି ଗୀତ ଭିତରେ, ଏତେ ଅଭ୍ୟସ୍ତ ଆମେମାନେ, ଏହାକୁ ଟିକେ ଭାବିବାକୁ ପଡ଼ୁଛି। ବହୁତ ବଢ଼ିଆ ଭାବରେ ପାରିଗଲ, ଖାଲି ଟିକେ ମଝିରେ ଝୁଣ୍ଟି ଗଲ, ଦୁଃଖ ନାହିଁ, ଏ ଅଧ୍ୟାୟରେ ଏ ପର୍ଯ୍ୟାୟରେ କିଛି ମାଇନସ୍ ପଏଣ୍ଟ ନାହିଁ। ଏବେ ପଞ୍ଚମ ଦଳଙ୍କ ପାଇଁ ସୁବାସ ଭାଇ କ'ଣ ଦେବେ କୁହନ୍ତୁ? ବାଃ, ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ, ବହୁତ ବଢ଼ିଆ ହେଲା। ଆମେ ତାହେଲେ ଗୀତି ନାଟ୍ୟକୁ ଛାଡ଼ିବା କାହିଁକି, ତାହେଲେ ଗୀତି ନାଟ୍ୟ ଗୋଟେ ହେଇଯାଉ ପଞ୍ଚମ ଦଳ ତରଫରୁ। ଓକେ ଓକେ, ଦେଖି ମୁଁ ବର୍ତ୍ତମାନ ବାଣା ପରାଜୟରୁ ଗୋଟିଏ ଲାଇନ୍ ଗାଇବି। ରେଡ଼ି ରେଡ଼ି ଦିଦି, ସୁଧାଇ ଖଣ୍ଡା ଫଣ୍ଡା ଅଛି ଖଣ୍ଡା ରେଡ଼ି। ମତେ ବାର ବାର କରି କହନା ରେ ବର ବରନା, ହେ ମତେ ବାର ବାର କରି କହନା ରେ ବର ବରନା, ମୁଁ ସାର କରିଛି ଯାହା ଥାର କରିବି କି, ସାର କରିଛି ଯାହା ଥାର କରିବି କି, ନାର ଖାର କଜେ ହେଉ ଲଳନା ବର ବରନା, ହେ ମତେ ବାର ବାର କରି କହନା ରେ ବର ବରନା, ହେ ବର ବରନା, ମୋତେ ବାର ବାର କରି କହନା ରେ ବର ବରନା। ରାଣୀ ରାକ୍ଷସ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ମଜା ବି ହେଲା। ଏବେ ସୁବାସ ଭାଇ, ମଧ୍ୟମ ଦଳଙ୍କ ପାଇଁ ଆପଣ କ'ଣ ଭାବୁଛନ୍ତି? ଆଉ ଗୋଟେ ଅଙ୍ଗ ରହିଲା, ସେ ଅଙ୍ଗ ହେଲା ଚୌତିଶା। ଆଚ୍ଛା, ଏବଂ ମଧ୍ୟମ ଦଳ ପାଇଁ ମୁଁ ଭାବୁଛି ଚୌତିଶା ଠିକ୍ ହବ। ଦେଖିବା ଚୌତିଶା କ'ଣ ହେଇଯାଉ। ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ
ବହୁତ ବହୁତ ବଢିଆ, ବହୁତ ବ�ିଆ। ସୁଭାଷ ଭାଇ, ଆପଣ ଯେତେବେଳେ ଅନୁରୋଧ କଲେ ମୁଁ ପିଲାମାନଙ୍କ ସାଙ୍ଗରେ କଥା ହେଇଥିଲି ଆଉ ସମସ୍ତେ କଥା ଦେଇଥିଲେ ପାରି କରିଦେବେ। ବାସ୍ତବିକ ମୋ ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଧନ୍ୟବାଦ ଦେଉଛି ଯେ ସୁଭାଷ ଭାଇଙ୍କ କଥାକୁ ତମେ ରଖିଲ ଆଉ ପାରି କରିଦେଲ। ଏବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଆମର ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ତାଳ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ଯମୁନା କୂଳରେ କାହିଁକି ବସିଛ ଏକା, ଯମୁନା କୂଳରେ କାହିଁକି ବସିଛ ଏକା, ଆଗରାଧିକା ଆଗରାଧିକା ଆଗରାଧିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ଶିଶିକା, କିଏ ଜାଣେ କାହା ଘରେ ଛିଣ୍ଡଉଥିବ ଶିଶିକା, ଦଗା ଦିଆ କାନୁ ସଭିଙ୍କୁ ଦିଏ ଲୋ ଧକା, ଦଗା ଦିଆ କାନୁ ସଭିଙ୍କୁ ଦିଏ ଲୋ ଧକା, ଆଗରାଧିକା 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 ଆଗରାଧିକା। ହଉ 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 ହଉ, ତାଳ ପାରି ହେଇଯାଇଛି ପ୍ରଥମ ତାଳ। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେବ, ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ପାରି ହେଇଯାଇଛି ଏ ତାଳ ମଧ୍ୟ ମଧ୍ୟମ ଦଳ ଦ୍ୱାରା। ଆଉ ପଞ୍ଚମ ଦଳ ପାଇଁ ତାଳ ଆସିବ, ତା ପୂର୍ବରୁ ମୁଁ ଟିକେ ସୁଭାଷ ଭାଇଙ୍କ ପାଖକୁ ଯିବାକୁ ଚାହୁଁଛି। ସୁଭାଷ ଭାଇ, ଆପଣ ବି ପ୍ରତିଯୋଗୀ ଥିଲେ, ଆମର ଯେଉଁ ପର୍ଯ୍ୟାୟ ପରେ ପର୍ଯ୍ୟାୟ ହେଉଛି, ଆପଣଙ୍କୁ କେଉଁ ପର୍ଯ୍ୟାୟ ସବୁଠୁ କଷ୍ଟ ଦେଉଥିଲା କୁହନ୍ତୁ, ବା ଟିକେ ଝାମଲା ଲାଗୁଥିଲା ଆପଣଙ୍କୁ କୁହନ୍ତୁ? ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଝାମଲା କିଛି ନଥିଲା, କିନ୍ତୁ ଯେତେବେଳେ ଅନ୍ତାକ୍ଷରୀ ପର୍ଯ୍ୟାୟ ଚାଲେ ସେତେବେଳେ ମୋତେ ଟିକେ ବେଶୀ ସଜାଗ ହେବା ପାଇଁ ପଡ଼େ କେଉଁ ଅକ୍ଷର ଆସିବ। ହଁ, ହୁଏତ ବେଳେବେଳେ ଏମିତି ହୁଏ ମୁଁ ଭାବେ ଯେ ଏଇ ଅକ୍ଷର ବୋଧେ ଶେଷ ହବ, କିନ୍ତୁ ନାଇଁ, ଆଉ ଗୋଟେ ଅକ୍ଷର ଶେଷ ହେଇଯାଏ। ହଁ, ସେଟା ବହୁତ ଥର ହୁଏ ଠିକ, କାରଣ ଯିଏ ସିଙ୍ଗର ଯିଏ ଗାୟକ ଗାଉଥାନ୍ତି କିମ୍ବା ଗାୟିକା ଗାଉଥାନ୍ତି, ସିଏ ତ ଆଉ ଜଗିବେ ନାହିଁ ଯେ କେଉଁଠି ଆମେ ଶେଷ କରିବୁ, ତେଣୁ ସେଇଥିପାଇଁ ଟିକେ ଅସୁବିଧା ହୁଏ ପ୍ରଥମ କଥା। ଆଉ ଗୋଟେ ଅସୁବିଧା ହୁଏ ଯେତେବେଳେ ଶବ୍ଦ ପର୍ଯ୍ୟାୟ ଆସେ, ଶବ୍ଦ ପର୍ଯ୍ୟାୟରେ କ'ଣ ଶବ୍ଦ ଆସିବ ଏବଂ ତାକୁ କେମିତି ଭାବରେ ଠିକ୍ଠାକ୍ କରିବା ପାଇଁ ପଡ଼େ, ସେତେବେଳେ ଟିକେ ଭାରି କଷ୍ଟ ହୁଏ। ନହେଲେ ଧୁନ ଆଉ ତାଳ ଏସବୁ ଠିକ୍ଠାକ୍ ଭଗବାନ ଦୟାରୁ ହେଇଯାଏ ଖୁବ ଭଲ ଭାବରେ। ଆପଣ ତ ତାଳୁଆ ଗାୟକ, ତେଣୁ ତାଳ ପାଇଁ ଆପଣଙ୍କର ଚିନ୍ତା ନାହିଁ, ବହୁତ ଭଲ ଲାଗିଲା। ଏବେ ତାଳ ପଞ୍ଚମ ଦଳ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ଚିନ୍ତ ଚିନ୍ତାମଣି ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି ସୁବେଶର ଲାଗି ବେଶ ଲାଗି ହୋଇ ଝିନ ବାସ ସୁବେଶର ଲାଗି ବେଶ ଲାଗି ହୋଇ ଝିନ ବାସ କଟିରେ ସୁବର୍ଣ୍ଣ ଝୁମ୍
ଝୁମ୍ପା କଟିରେ ସୁବର୍ଣ୍ଣ ଝୁମ୍ପା ଆହା କେଡ଼େ ଆଣିକି ଆହା କେଡ଼େ ଆଣିକି ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣିକି ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତା ମଣି। ବହୁତ ବଢ଼ିଆ ବହୁତ ବଢ଼ିଆ ବହୁତ ବଢ଼ିଆ। ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ଆସିବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ବଢ଼ିଆ ପାରି ହେଇଛି ତାଳ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହବ, ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ପ୍ରଭୁ ଗଣପତି ଗଣ ନାୟକ ଗିରିଜା ସୁତ ବରଦାୟକ, ପ୍ରଭୁ ଗଣପତି ବରଦାୟକ ଗିରିଜା ସୁତ ବରଦାୟକ। ମୂଷିକ ବାହାନ ବିଘ୍ନ ବିନାଶନ, ମୂଷିକ ବାହାନ ବିଘ୍ନ ବିନାଶନ, ପ୍ରଣତି ଘେନ ହେ ମୋର ବିଘ୍ନଦାୟକ ପ୍ରଭୁ ବିଦ୍ୟାଦାୟକ ଶୁଭଦାୟକ ପ୍ରଭୁ ବିଦ୍ୟାଦାୟକ। ପ୍ରଭୁ ଗଣପତି ଗଣନାୟକ ଗିରିଜା ସୁତ ବରଦାୟକ। ବଢ଼ିଆ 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 ପାରି ହେଇଯାଇଛି। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ମଧ୍ୟମ ଦଳଙ୍କ ପାଇଁ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏହି ଅବସରରେ ମୁଁ ସୁବାସ ଭାଇ, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ସୁବାସ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଭଜନ ଅନ୍ତାକ୍ଷରୀ ମଞ୍ଚକୁ ଆସିଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଏବଂ ପ୍ରୋତ୍ସାହିତ କଲେ। ଭବିଷ୍ୟତରେ ପୁଣି କେତେବେଳେ ସୁବିଧା ସୁଯୋଗ ଦେଖିଲେ ଆମେ ମଧ୍ୟ ଆପଣଙ୍କୁ ଆଉଥରେ ଅତିଥି ହିସାବରେ ପାଇବାକୁ ଏଠି ନିଶ୍ଚିତ ଇଚ୍ଛା କରିବୁ। ଧନ୍ୟବାଦ, ମୁଁ ସବୁବେଳେ ଯେତେବେଳେ ଡାକିଲେ ନିଶ୍ଚିତ ଭାବରେ ଆସିବି, କାରଣ ଇଏ ମୋର ମଞ୍ଚ, ଇଏ ମଞ୍ଚକୁ ମୁଁ କେବେ ଭୁଲିପାରେ ନାହିଁ, ଏବଂ ଇଏ ସାରା ଓଡ଼ିଶାର ମଞ୍ଚ ଯାହାକୁ ସମସ୍ତେ ଭଲ ପାଆ। ବହୁତ ବହୁତ ଧନ୍ୟବାଦ ସୁବାସ ଭାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର। ଭଜନ ଅନ୍ତାକ୍ଷରୀ।